ନସିବ ଖରାପ ଅଛି। ମୋର ଭ୍ୟୁ ଆସୁଛି କେତେ ଜାଣିଛନ୍ତି? 10-12। ମୋ ସକଲ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି ହେଲା। ମୋ ଥମ୍ବନେଲ୍ ଦେଖି ସବୁ ଗାୟବ ହେଇଯାଉଛନ୍ତି, କ୍ଲିକ୍ ହିଁ କରୁନାହାନ୍ତି ହେଲା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ମିଶୋରୁ, ଗୋଟେ କୁର୍ତ୍ତୀଟା ଅର୍ଡ଼ର କରିଥିଲି ଆଉ ସେଟା ଅନଲାଇନ୍ ବି ପେ କରିଦେଇଥିଲି। ଆଜି ସେଇଟା ଆସିବାର ଥିଲା, ସେ କୁର୍ତ୍ତୀଟା ଆଜି ପହଞ୍ଚିବାର ଥିଲା। ଆଉ ମୁଁ ସେ ଆପ୍ରେ ଯାଇକି ଦେଖିଲା ବେଳକୁ ସେଇଟାରେ କ୍ୟାନସେଲ୍ ଲେଖା ବାହାରୁଛି। ଆଉ ମୁଁ ପେମେଣ୍ଟ ବି ଅଲରେଡ଼ି କରିଦେଇ ସାରିଛି, କିନ୍ତୁ ମୋ ପାଖକୁ ଜିନିଷ ଆସିନି ଆଉ ସେଇଟା କ୍ୟାନସେଲ୍ ଲେଖା ବାହାରୁଛି। ତ ମୋ ସହିତ ଏଇଟା ଫ୍ରଡ଼୍ ହେଲା ନା କ'ଣ ହେଲା, ମୁଁ କିଛି ବୁଝିପାରୁନି। ପେମେଣ୍ଟ କିନ୍ତୁ ମୁଁ କରିଦେଇଛି ଆଗରୁ। ଆକ୍ଚୁଆଲି ସେଇଟା ଆଜି ଆସିକି ପହଞ୍ଚିବାର ଥିଲା, ତା'ର ଲେଖା ବାହାରୁଥିଲା ଯେ ଆଜି ଆସିବ ବୋଲିକି। କିନ୍ତୁ କ'ଣ ପାଇଁ କ୍ୟାନସେଲ୍ ଲେଖା କ'ଣ ପାଇଁ ବାହାରୁଛି, ମୁଁ ସେଇଟା କିଛି ବୁଝିପାରୁନି। ପେ ଅଲରେଡ଼ି କରିଦେଇଛି ତ ଟେନସନ୍ ଲାଗୁଛି। ମୋ ପଇସା ଗଲା, ପାଣିରେ ଗଲା। କ'ଣ କରିବି କିଛି ବୁଝିପାରୁନି ହେଲା। ହସୁଛି କିନ୍ତୁ ଟେନସନ୍ ଲାଗୁଛି। ଆଉ ପେ କରିଦେଇଛି ନା ଆଗରୁ, ସେଇଥିପାଇଁ ଅନଲାଇନ୍ରେ ସପିଂ କରିବା କଥା ନାହିଁ। ଆକ୍ଚୁଆଲି ନିଜେ ଯାଇକି ଦୋକାନରେ ଦେଖ, ଜିନିଷ ଆଣ ପଇସା ଦେଇକି, କିନ୍ତୁ ଅନଲାଇନ୍ରେ ଜିନିଷ ଅର୍ଡ଼ର କରିବା କଥା ନାହିଁ। ଆଗରୁ ଅଲରେଡ଼ି ପେ କରିଦେଇଛି ନା, ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ଛାଡ଼, ଯାହା ହେଲା ତ ହେଲା। ପଇସା ଯଦି ଆସିବ ଭଲ କଥା, ନ ଆସିଲେ ଗଲା, ଆଉ କ'ଣ କରାଯିବ? ଶିକ୍ଷା ଗୋଟେ ମିଳିଲା ଆକ୍ଚୁଆଲି ଯେ କେବେ ବି ଆଉ ଅନଲାଇନ୍ରୁ ଏମିତି ଅର୍ଡ଼ର କରିବି ନାହିଁ। ପାରିବି ଯଦି ଯାଇକି ଦୋକାନ ନିଜେ କିଣିବି, ନହେଲେ କିଣିବି ନାହିଁ। ଆଗରୁ ମୁଁ ବହୁତ ଥର ଏମିତି ଅର୍ଡ଼ର କରିଛି, କିନ୍ତୁ କେବେ ବି ଏମିତି ହେଇନଥିଲା। ଆଜି କ'ଣ ପାଇଁ ହେଲା ତାର କେଜାଣି। ବେଳା ହିଁ ଖରାପ ଥିଲା ବୋଧେ ମୋର। ମୋର ତ ନସିବ ହିଁ ଖରାପ, ଆଉ କିଛି ହିଁ ଭଲ ହେଉନି ମୋ ସହିତ। ଏଇଟା କ'ଣ ଭଲ ହେବ ଆଉ? ଛାଡ଼ ଛାଡ଼, ଆଉ ସେ ଅନଲାଇନ୍ ସପିଂ କରିବାର ନାହିଁ। ସପିଂ ନିଶା ଛାଡ଼ିଗଲା ଆଉ ହେଲା। କିନ୍ତୁ ଟିକେ ଦୁଃଖ ଲାଗୁଛି। ଆଉ ପଇସା ବାଲା ଲୋକମାନଙ୍କର କିଛି ଟେନସନ୍ ନାହିଁ ଗଲେ ବି। ଆଉ ଏ ଲୋକର ତ ପଇସା ବାଲା ଲୋକମାନଙ୍କର ଗଲେ ବି କିଛି ଟେନସନ୍ ନାହିଁ ହେଲା। କିନ୍ତୁ ଆମ ଭଳିଆ ଲୋକମାନଙ୍କର ଯଦି 50 ଟଙ୍କା ବି କେଉଁଠି ହଜିଯିବ, 50 ଟଙ୍କା କ'ଣ, 10 ଟଙ୍କା ବି ଯଦି କେଉଁଠି ହଜିଯିବ, ତାହେଲେ ବହୁତ ଦୁଃଖ ଲାଗେ, ବହୁତ ଖରାପ ଲାଗେ। କାହିଁକିନା ବହୁତ ଝାଳ ବୋହିକି ସେ ପଇସାଟା ଆସିଥାଏ, ତ ବହୁତ କଷ୍ଟ ଲାଗେ। ଆଉ କିନ୍ତୁ ଛାଡ଼, ଗୋଟେ ଶିକ୍ଷା ମିଳିଗଲା। ଆଉ କେବେ ବି ଅନଲାଇନ୍ ଆଉ ପେ କରିବି ନାହିଁ। ଯଦି ବି ସପିଂ କରିବି, କ୍ୟାସ୍ ଅନ୍ ଡେଲିଭରି ମାରିବି। ଆଉ କେବେ ବି ପେମେଣ୍ଟ କରିବି ନାହିଁ ଅନଲାଇନ୍ ଥ୍ରୋରେ। ଏମିତି ବି ତ ମୋ ନସିବ ଖରାପ ଅଛି, ମୋର ଫଟା କପାଳ। ବାବାରେ, ମୋ ଭଳିଆ ଫଟା କପାଳି ଲୋକ କେହି ବି ନଥିବେ ହେଲା। ଏମିତି ବି ତ ମୋ ନସିବ ଖରାପ ଅଛି, ଯାହା ତ ଖରାପ ଅଛି। ମାନେ ୟୁଟ୍ୟୁବରେ ହେଇଗଲାଣି, ମୁଁ 15-20ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି, ମାତ୍ର ମୋର ଭ୍ୟୁ ଆସୁଛି କେତେ ଜାଣିଛନ୍ତି? 10-12। ମାନେ ମୋ ସକଲ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି ହେଲା। ମୋ ଥମ୍ବନେଲ୍ ଦେଖି ସବୁ ଗାୟବ ହେଇଯାଉଛନ୍ତି, କ୍ଲିକ୍ ହିଁ କରୁନାହାନ୍ତି। କ'ଣ ପାଇଁ କେଜାଣି ସବୁ ଗାୟବ ହେଇଯାଉଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ରହୁଛି, ଟାଟା, ବାଏ ବାଏ।